ଯେକୌଣସି କାମରେ ସଫଳତା ପାଇବାକୁ ଚାହୁଁଥିଲେ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଚାଲନ୍ତୁ। କାଲି ସୋମବାର, କାଲି ପଢ଼ିଦେବି। ରବିବାର କିଏ ପଢ଼ୁଛି? ଆସନ୍ତା ମାସ 1 ତାରିଖରୁ ପଢ଼ିବା ଆରମ୍ଭ କରିଦେବି। ଏବେ ତ ମୋ ପାଖରେ ବହୁତ କିଛି ସମୟ ଅଛି। ଆଉ ମଧ୍ୟ ମୋ ପାଖରେ ବହୁତ କିଛି ବାହାନା ଅଛି। ଯେତିକି ଦିମାଗ ତୁମେ ବାହାନା କରିବାରେ ଲଗାଉଛ ନା, ସେତିକି ଦିମାଗ ନିଜକୁ ବୁଝିବାରେ ଲଗାଅ, ଫୋକସ୍ କରିବାରେ ଲଗାଅ। ସେତିକି ଦିମାଗ ନିଜକୁ ବୁଝିବାରେ ଲଗାଅ। ଏ ପରୀକ୍ଷା ମୁଁ ପ୍ରାକ୍ଟିସ୍ କରିବିନି ତ, ପାସ୍ କରିବିନି ତ, ଏହିସବୁ ମୋ ହାତରୁ ଚାଲିଯିବ, ଯାହାର ତୁମେ ଦିନେ ସ୍ୱପ୍ନ ଦେଖୁଥିଲ। ସେ ସମୟରେ ଆଉ ବସିକି କାନ୍ଦିବନି। ମୁଁ ଜାଣିଛି, ଯିଏ ଏଇ ଭିଡ଼ିଓ ଦେଖୁଛି, ସିଏ ତାର ଜୀବନରେ କିଛି ନା କିଛି ବଡ଼ କାମ କରିକି ଦେଖିବାକୁ ଚାହୁଁଛି। ତ ଆପଣଙ୍କ ପାଖରେ ଗୋଟିଏ ଟାର୍ଗେଟ୍ ଅଛି, ବାସ୍ ଟିକିଏ ମୋଟିଭେସନର ଆବଶ୍ୟକତା ଅଛି। ନିଜକୁ ନିଜେ ଜିତିବାର ଅଛି ଓ ସେହି ମୋଟିଭେସନ୍ ଆପଣଙ୍କ ଭିତରେ ଅଛି। ଯଦି କେହି ଆପଣଙ୍କୁ ଆସି କହିବ, ତୁମର କିଛି ହେବ ନାହିଁ, ତୁମେ କୌଣସି କାମରେ ଆସିବ ନାହିଁ, ତୁମେ ତୁମ ଜୀବନରେ କରିଛ କ'ଣ? ଯଦି ତୁମକୁ ଆସି ଏପରି କେହି କହିବ ନା, ତୁମେ ତାକୁ କହିବ, ମୋର ଲକ୍ଷ୍ୟ ହେଉଛି ଗୋଟିଏ ହାତୀର ଛୁଆ, ଯାହାକୁ ଜନ୍ମ ହେବାରେ ବହୁତ ଟାଇମ୍ ଲାଗିବ। ଯେତେବେଳେ ସେ ପୃଥିବୀରେ ଚାଲିବ ନା, ପୃଥିବୀ ପୁରା ଥରି ଉଠିବ। ମୁଁ ପଢ଼ିବି, ଚେଷ୍ଟା କରିବି, ଜୀବନରେ ଆଗକୁ ବଢ଼ିବି। ଧୀରେ ଧୀରେ ଲଗାତାର ଯିଏ ଲକ୍ଷ୍ୟ ଆଡ଼କୁ ବଢ଼ିଥାଏ ନା, ତାକୁ ଲୋକଙ୍କ କଥାର କୌଣସି ବି ଫରକ ପଡ଼ିନଥାଏ। ଭାବିନିଅ, ଫଇସଲା କରିନିଅ, ତୁମେ କ'ଣ ହେବାକୁ ଚାହୁଁଛ, ଗୋଟିଏ ୱିନର୍ ନା ଗୋଟିଏ ଲୁଜର୍? ତୁମ ପାଖରେ ସମୟ ଅଛି। ମୌକା ଜୀବନରେ ସମସ୍ତଙ୍କୁ ମିଳିଥାଏ। ସମସ୍ତଙ୍କର ଟାଇମ୍ ଦିନେ ନା ଦିନେ ଆସିଥାଏ, କେବଳ ଗୋଟିଏ ଥର। ଏହି ମୌକାକୁ ତୁମକୁ ହାତ ଛଡ଼ କରିବାର ନାହିଁ। ତୁମକୁ ଏତେ ପରିଶ୍ରମ କରି ଦେଖାଇବାକୁ ପଡ଼ିବ କି ଯେ ତୁମେ ଯେଉଁ କାର୍ଯ୍ୟକୁ ସଦାବେଳେ ଡରୁଥିଲ, ତାକୁ କରିକି ଦେଖାଅ। ଆମେମାନେ ସବୁ ତ ମନୁଷ୍ୟ। ସେହି କାମକୁ ଆଉ କିଏ ଯଦି କରିପାରୁଛି, ତ ଆପଣ କରିପାରିବେ ନାହିଁ କାହିଁକି? ଯଦି ସିଏ ଏକ୍ଜାମରେ ଟପ୍ ଟପ୍ ହୋଇପାରୁଛି, ତ ତୁମେ କାହିଁକି ଟପ୍ ହୋଇପାରିବନି? ସେ ଦିନ ରାତି ଚାକିରି ପାଇଁ ପରିଶ୍ରମ କରୁଛି, ତ ତୁମେ କାହିଁକି ପରିଶ୍ରମ କରିପାରିବନି? ଯଦି ସିଏ ଦିନ ରାତି ପଢ଼ିପାରୁଛି, ତ ତୁମେ କାହିଁକି ଦିନ ରାତି ପଢ଼ିପାରିବ ନାହିଁ? ତୁମଠାରେ କ'ଣ କମ୍ ଅଛି, ନିଜକୁ ନିଜେ ପଚାର। ତୁମ ପାଖରେ କିଛି କମ୍ ନାହିଁ। ତୁମେ ତ ତାଠାରୁ ବହୁତ ଗୁଣରେ ଭଲ। କ'ଣ ପାଇଁ ପଛକୁ ଫେରୁଛ? ଆଗେଇ ଚାଲ। ଏ ଦୁନିଆକୁ ଦେଖାଇ ଦିଅ ତୁମେ କ'ଣ କରିପାରିବ। କୌଣସି ପରୀକ୍ଷା, କୌଣସି ଏକ୍ଜାମ୍, କୌଣସି କାମ ତୁମ ପାଇଁ ବଡ଼ କାମ ନୁହେଁ। ଗୋଟିଏ ଥର ନିଜ ମନରେ ଭାବିନିଅ କି ମୁଁ ସବୁ କିଛି କରିପାରିବି, ମୋ ପାଇଁ କିଛି ବି ବଡ଼ କାମ ନୁହେଁ। ଏହିସବୁ କଥାରେ ଯଦି ତୁମ ମନରେ କିଛି ବି ପରିବର୍ତ୍ତନ ଆସିଛି, ତ ତୁମେ ତୁମର କରିଥିବା ଭୁଲକୁ ଆଜି ହିଁ ଠିକ୍ କର। କାରଣ ମୁଁ ତୁମକୁ ଏତେ ସବୁ କହିଲି ଓ ଆପଣ ଏତେ ସବୁ ଶୁଣିଲେ, ଏହାର କ'ଣ ଲାଭ ହେବ? ଏହିସବୁ କଥାର ଫାଇଦା ଉଠାଅ। ମୁଁ ଆଶା କରୁଛି, ମୋର ଏଇ କଥାରୁ ଆପଣଙ୍କୁ ନିଶ୍ଚିତ ସାହାଯ୍ୟ ମିଳିଥିବ। ଯଦି ଏହି ଭିଡ଼ିଓରେ କୁହାଯାଇଥିବା କଥା କାହାର କାମରେ ଆସିବ, ତ ଏହି ଭିଡ଼ିଓକୁ ନିଶ୍ଚିତ ସେୟାର କରନ୍ତୁ। ତ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ହାପି ଲାଇଫ୍କୁ